ରାଧେ ରାଧେ, ହରେ କୃଷ୍ଣା। ତ ସାଙ୍ଗମାନେ, ଯେହେତୁ ଆମ ହଷ୍ଟେଲ ବନ୍ଦ, ମୁଁ ଆସିଯାଇଥିଲି ଗାଁକୁ, ମାନେ ମୋ ନାନା ଦାଦା ପାଖକୁ। ତ ତାପରେ ଆସିକି ମୁଁ କରୁଥିଲି ଶାଗ। ଯେହେତୁ ମୁଁ ଗାଁକୁ ଆସିଛି, ମୁଁ ଟିକେ ରୋଷେଇ ଶିଖୁଥିଲି। କିନ୍ତୁ ଶାଗ ତ କରୁଥିଲି, ଏପଟେ ମୋର ଚୁଲି ବି ଜଳୁନଥିଲା। ତାପରେ ମୋତେ ଏଇଠି କୁହା ହେଇଥିଲା ଚିଙ୍ଗୁଡ଼ି ମାଛର ନିଶ ଛଡ଼େଇବା ପାଇଁ। ନିଶ କେମିତି କ'ଣ ଛଡ଼େଇବି, ମୁଁ ତ କିଛି ବି ଜାଣିପାରୁନଥିଲି। ଖାଇବାଟା ତ ମୋତେ ବହୁତ ଭଲ ଭାବରେ ଜଣା। ତାପରେ ଏଇଠି ଦେଖନ୍ତୁ, 4ଟା ବେଳେ ଏତେ ଜୋରସେ କୋଉଆଡ଼େ ଥିଲା ବର୍ଷା ଭାଇ। ତାପରେ ଏଇଠି ଦେଖନ୍ତୁ, ଯେମିତି ପାଗ କରିଥିଲା, ମୋ ବାପାଙ୍କୁ ଖାଇବାକୁ ଇଚ୍ଛା ଥିଲା ବାଇଗଣୀ। ତ ମୋ ନାନା ଦେଖନ୍ତୁ ଏଇଠି ତିଆରି କରୁଥିଲା ତାକୁ ଗଣି ଗଣି। ତ ମୋ ନାନା ଯେହେତୁ ମାଆର ଭଲ ପାଇବା ନା, କରେଣ୍ଟ ନଥିଲେ ବି ସେଇଠି ବାଇଗଣୀ ଛାଣି ଦେଉଥିଲା, ଆଉ ମୁଁ ଦେଖାଉଥିଲି ଟର୍ଚ୍ଚ ଲାଇଟ୍। ତାପରେ ଦେଖନ୍ତୁ, ଗୋଟେ ମୁଁ ଜିନିଷ ଦେଖାଉଛି। ଯେହେତୁ ଆଜି ଏତେ ଜୋରସେ ଯେଉଁ ବର୍ଷା ଆଉ ପବନ ହେଇଥିଲା, ଆମ ବାଡ଼ିର ଅବସ୍ଥା କ'ଣ ହେଇଛି। ଏତେ ବଡ଼ ବଡ଼ ଗଛ ସବୁ ପଡ଼ିଯାଇଛି, ପୁରା ମୂଳରୁ ଉପାଡ଼ି ହେଇଯାଇଛି। ମାନେ କିଛି ବି ମାନେ ବାଡ଼ିର ହାଲତ ନାହିଁ।